ଏବେ କଣ ହେଇଯାଇଛି ବୃଦ୍ଧ ହେଇଯାଇଛି ବୁଢା ହେଇଯାଇଛି ତା ପଛେ ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ବା ତାର ବଂଶକୁ ଖାଦ୍ୟ ବିକ୍ରିୟା କରିବାର ଦେଖି ନାହିଁ ବୁଝିପାରୁଛନ୍ତି ନା जे धार्मिक जे कि जीशुंकर राज्य को प्रथम स्थान देबे से केबे कहा आगे भिक मागबे नहीं से परित्यक्त हेबे रे ओ भाई आम घरे चावल नहीं दया कर दे थाओ अमुक नहीं समुक नहीं दे थाओ आकु ताकु मागी किना बोलबे नहीं धार्मिक तो भिक मागबो नहीं तारो वंश मध्य खाद्य भिक्षा करिवो नहीं प्रभु आमान को प्रतिज्ञा करू छ ଏଇଟା ତୁମେ ତୁମର ଭବିଷ୍ୟତର ପୁଅ ଝିଅ ପାଇଁ ତୁମେ କଣ କରୁଛ ଗୋଟେ କାମ କରୁଛି ଧାର୍ମିକ ଜୀବନଯାପନ କରୁଛି ମୋର ଧାର୍ମିକ ଜୀବନ ମୋର ପିଲା ମନେକର ପାଠ ପଢ଼ିଛି ବହୁତ ଜଣ ପାଠ ପଢ଼ିଲା ପରେ ମଧ୍ୟ ଡିଗ୍ରୀ ଧରିକିନା ବୁଲୁଛନ୍ତି ଆଉ କାମ ଦିଅ କାମ ଦିଅ କାମ ଦିଅ କାମ ଦିଅ ମାତ୍ର ଗୋଟେ ଧାର୍ମିକର ବଂଶ କାମ ଦିଅ କାମ ଦିଅ କାମ ଦିଅ କରିକିନା ବୁଲିବେ ନାହିଁ କାରଣ ପରମେଶ୍ୱର ଗୋଟେ ଧାର୍ମିକର ବଂଶକୁ କେବେ ପରିତ୍ୟାଗ କରିବାଟା ଦାଉଦ କହୁଛନ୍ତି ମୋର ଜୀବନ କାଳ ମଧ୍ୟରେ ମୁଁ କେବେ ଦେଖିନି ଆମେ ମଧ୍ୟ ଦେଖିବା ଯେଉଁମାନେ ଧାର୍ମିକ ସେମାନେ କେବେ ହେଲେ ମଧ୍ୟ ଖାଦ୍ୟ ଭିକ୍ଷା କରିବେ ନାହିଁ ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହୁଛି ମୁଁ ଉତ୍ସାହ କରିବା ପାଇଁ ଚାହେଁ ଏହି ସମୟରେ ଆମେ ଭାବୁଥିବୁ ଏହି ପ୍ରକାର ଭାଇରସ୍ ଚାଲିଛି ଏହି ପ୍ରକାର ପରିସ୍ଥିତି ଚାଲିଛି ଆମେ କେମିତି ଚଳିବୁ କେମିତି ବଞ୍ଚିବୁ ମାତ୍ର ଆମେ ଗୋଟିଏ କାମ କରିବାର ଅଛି ପ୍ରଭୁଙ୍କର ରାଜ୍ୟ ଧାର୍ମିକତାକୁ ଆମ ଜୀବନରେ ପ୍ରଥମ ସ୍ଥାନ ପ୍ରଭୁ ଆମ ଜୀବନରେ ପ୍ରଥମ ଆଜି ସକାଳେ ଯେତେବେଳେ ଆମେ ଉଠିଲୁ ଆମେ ପ୍ରଥମେ ଆମେ କଣ କରିବୁ ମା ମାନେ ଉଠୁ ଉଠୁ ଆଜି କି ଜଳଖିଆ କରିବି କି ତରକାରୀ କରିବି ସେମାନଙ୍କ ଚିନ୍ତା ଭାଇମାନେ ଉଠୁ ଉଠୁ ଆଜି କୋଉଠି କାମ ମିଳିବ କି ନାହିଁ ଆଜି ଗୋଟେ ଭଡ଼ା ଆଇବ କି ନାହିଁ ଆଜି ବେପାର ହେବ କି ନାହିଁ ସେଇ ଚିନ୍ତା ମାତ୍ର ଗୋଟେ ପ୍ରଭୁଙ୍କର ଲୋକ ଫାଷ୍ଟ ଉଠୁ ଉଠୁ ପାଣ୍ଠେଇବ ସେ ଦାନ୍ତ ଗଛବାଟା ପଛ କଥା ମୁହଁ ଧୋଇବାଟା ପଛ କଥା ବାଥରୁମ୍ ଯିବା ପଛ କଥା ପ୍ରଥମେ ଉଠେଇବ ଉଠିକି ସେ କହିବ ପ୍ରଭୁ ଧନ୍ୟବାଦ ତୁମେ ଗୋଟେ ନୂଆ ଦିନ ଯୋଗେଇଛ ତୁମେ ନୂଆ ଦିନ ତୁମେ ଦେଖାଇଛ ଆଉ ଉଠୁ ଉଠୁ ଆମର ଶେଷରେ ଆମର ବିଛଣାରେ ଆଉ ଯେଉଁମାନେ ଭେଣ୍ଡିଆ ଅଛନ୍ତି ଯେଉଁମାନେ ଧାଙ୍ଗଡ଼ା ଧାଙ୍ଗଡ଼ି ଅଛନ୍ତି ସେମାନଙ୍କର ମୁଣ୍ଡ ପାଖରେ ବାଇବଲ ରହିବା ଦରକାର ସେମାନେ ଶୋଇବା ସମୟରେ ଆଜିକାଲିର ପିଲାମାନଙ୍କର ମୁଣ୍ଡ ପାଖରେ କଣ ଥାଉଛି ଶୈତାନ ନାତି ମୋବାଇଲକୁ ଧରିଥିବେ ଉଠୁ ଉଠୁ ଏମିତି କରି କିଏ କିଏ ଫୋନ କରିଛନ୍ତି କିଏ କିଏ ହ୍ୱାଟ୍ସଆପରେ ପଠାଇଛନ୍ତି ସେ ଭୁଲ ଯାଗା କରନ୍ତୁ ନାହିଁ ପ୍ରଥମେ ଆମର ମୁଣ୍ଡ ପାଖରେ ବାଇବଲ ଉଠୁ ଉଠୁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି ଆଉ ତା ପଛେ ପ୍ରଭୁଙ୍କ ବାକ୍ୟ ପ୍ରଭୁ ଯେଉଁ ବାକ୍ୟ ଆମକୁ ଦେବେ ସେ ବାକ୍ୟ ଆମେ ପଢ଼ିକିନା ଏହି ପ୍ରକାର ଆମର ଦିନକୁ ଆମେ ଆରମ୍ଭ କରିବାର ଆବଶ୍ୟକ ରହିଛି ପ୍ରଥମରେ ତାଙ୍କର ଲୋକମାନେ ଉଠିକିନା ଚା ଧରିକିନା ନ୍ୟୁଜ୍ ପେପର ପଢ଼ୁଥିବେ ସେଇଟା ପ୍ରଥମେ ନ୍ୟୁଜ୍ ପେପର ପଢ଼ବାର ଅଛି ଚା ମଧ୍ୟ ପିଇବାର ଅଛି ମାତ୍ର ପ୍ରଥମରେ ପ୍ରଭୁ ତାପରେ ସବୁ ଫାଷ୍ଟରେ ପ୍ରଭୁ ତା ପଛେ ସବୁ କିଛି ଉଦାହରଣ ଆପଣମାନଙ୍କୁ ଦେବି ଯେଉଁମାନେ ପ୍ରଥମରେ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିଛନ୍ତି ସେମାନଙ୍କର ଜୀବନ ସେମାନେ କେଉଁ ପ୍ରକାର ଭାବରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଉତ୍ସାହ କରିବା ପାଇଁ ଚାହେଁ କାରଣ ଏହି ବାକ୍ୟ ମୋର ଜୀବନରେ ସଫଳ ହେଇଛି ଏଇ ଯେଉଁ ବାକ୍ୟ ଗୁଡ଼ିକ ପ୍ରମାଣ ସିଦ୍ଧ ହେଇଛି ପ୍ରଭୁ ମୋ ଜୀବନରେ ସେ ପ୍ରକାର ମହାନ ମହାନ କାର୍ଯ୍ୟ ଗୁଡ଼ିକ କରିଛନ୍ତି ସେଥିପାଇଁ ମୁଁ ଆଜି ସାହସର ସହିତ ଏ ବାକ୍ୟ କାମ କରୁଛି ଏ ବାକ୍ୟକୁ ମାନି କେହି ମଧ୍ୟ ମୁଁ ବେକାରେ ମାନିଲି ଭୁଲରେ ମାନିଦେଲି ଏହି ପ୍ରକାର କିଏ କହିବେ ମାନିଲା ପରେ ସେମାନଙ୍କ ଜୀବନରେ ପ୍ରଭୁ ସାକ୍ଷ୍ୟ ଦେବେ ସାକ୍ଷ୍ୟ ତିଆରି ହେଇଥିବ ଆସନ୍ତୁ ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଫିଟେଇବେ ଆଦି ପୁସ୍ତକ ତାହାର 39:39 ପାଞ୍ଚ ପଦରୁ ପଢ଼ନ୍ତୁ ବଢିଆ କଥା ଜୋସେଫ କୋଉଠି ଯାଇଛନ୍ତି ମିଶର ଦେଶରେ ବନ୍ଦୀ ହେଇକିନା ଯାଇଛନ୍ତି
से 44 नामक जड़े मालिकों घर से चाकर भाव कम कर प्रभु 44 को कहीं आशीर्वाद कले जोसेफ फोर्टी फोर आशीर्वाद पाचर गाँ के आशीर्वाद प्राप्त हे आम लगी आम गाँ आम साही आम माँ बापा आम लगी से आशीर्वाद पाइबे परमेश्वर आम जीवन रे अब्राहम को आशीर्वाद दे आज अनेक समय आम एम थे परिवार रे गाँव रे बहुत गुड़िक समस्या थी आ समस्या समाधान आम हस्तर अच्छी आम से सहित बस कि कथा बार्ता है से तो उठा बसा है आम प्रभु वाक्य कह प्रभु विषय कह समस्या गुड़ समाधान से प्रभु को जानपर जोसेफ लगी प्रभु फोर्टिफोर को आशीर्वाद कर छपद पढ़ बुझीपा जोसेफ किए से घर चाकर जोसेफ को किए फोर्टिफोर कौन कर समस्त भार दे बाबूरे इटा होची आलमेरा रो चाबी इटा होची मोर चेक बुक मु साइन कर देची तोर इच्छा तू जेते तू भर्ती कर काकु देबे जे विश्वस्त रूप आम साही रे एमिति अनेक माँ माने अछंती अन्य घरे जाइना काम करूछंती सेमान को साख्य एते भलो अमुक गोटे काम करबा गोटे झीओ आसुथिला आसवा दिन ठारू आम घरे टिके टिके चोरी होतिला मात्र एई जो माँ बा एई भौनी आम घरे काम करबा ठारू आम विभिन्न प्रकार विषय पढ़ी रोचे सिना से केबे हेले हाथ दे नै केते बढ़िया साक्ष्य जाके से माने जोसेफ अंगर जीवन रे देखंतु 44 कहिला रे नी जाय छै सब तुमर दायित्व 44 रो घरे काम करछि जोसेफ जोसेफ के चक्कर से घर रो मात्र 44 देखला ते ए व्यक्ति पढ़ु प्रभु अनेक समय रूप दे आम रूप को आम प्रभु गौरव व्यवहार करवार आवश्यक बहुत सुंदर सुंदर रूप आमको जोसेफ देखा कमी गुण भल रूप आज कल डुअल सिम वाला मोबाइल मिलवा बेसी कष्ट जार रूप भल थी गुण भल नार गुण भल थी तार रूप भल नई प्रकार मात्र जोसेफ रूप भल गुण आगे आम रूप आगा भल थी प्रभु जीशु ख्रीष्ट आम जीवन में आईला पर आम गुण पढ़ दृष्टि पकोचे जोसेफ मालिक बाहर गला बेले ये दृष्टि कौन कर देख आस मो सहित शयन आजिकल लोक मैंने खोजी बुलू मात्र जोसेफ को देख को कंटेस्ट कह चाहिए प्रथम जो मैंने राज्य धार्मिकता अन्वेषण करेंगे जोसेफ घर चाकर जदि 44 स्त्री सहित हाथ मिसेदे कौन हो
ସେହି ଘରର ମାଲିକ ହେଇଯିବେ ହେଇଯିବେ କି ନାହିଁ ହଁ ସବୁ ମାଲିକ ହେଇଯିବେ ମାତ୍ର ଏଇ ଜୋସେଫ କ'ଣ କରୁଛନ୍ତି ଦେଖ ଆଠ ପଦ ପଢ଼ ମୁଁ କହିବା ପାଇଁ ଚାହେଁ ଏଇ କଥାରେ ଆମେ ଅସ୍ୱୀକାର କରିବାଟା ଶିଖିବାର ଅଛି ନାହିଁ ବୋଲି କହିବାଟା ଆମେ ଶିଖିବାର ଆବଶ୍ୟକ ରହିଛି ଆମର ଝିଅମାନଙ୍କୁ ତାଙ୍କ ନିଜ ଲୋକମାନେ କିଏ ଗୋଟେ କାନ୍ଧରେ ହାତ ପକାଇଦେବେ ଇଚ୍ଛା ନଥିବ ମାତ୍ର କହିପାରୁନଥିବେ କହିଦେଲେ ସେ ଲୋକ କ'ଣ ଖରାପ ଭାବିବେ ନାଇଁ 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 ପୁଅ ହଉ ଝିଅ ହଉ ଯୋଉଠି କିଏ ଛୁଇଁବାଟା ଯୋଉଠି ଟଚ୍ କରିବାଟା କିଏ କହୁଛନ୍ତି କରୁଛନ୍ତି ଆପଣଙ୍କୁ ଭଲ ଲାଗୁନାହିଁ ନାଇଁ ଜୋସେଫ କ'ଣ କହିଲେ ଅସ୍ୱୀକାର କର ନାଇଁ ନାଇଁ ହେବ ନାହିଁ କେବେ ମଧ୍ୟ ସେ କଥା ଜୋସେଫ ଜୋସେଫ କିଏ ଭେଣ୍ଡିଆ ଲୋକ ବୁଝିପାରୁଛନ୍ତି ନା ଯୁବା ବାହା ହେଇଥିବା ଲୋକ ନାହିଁ ଯୁବା ଜୋସେଫ ସେ କ'ଣ କରୁଛନ୍ତି ଅସ୍ୱୀକାର କରି କହିଲେ ଦେଖ କରିଅଛନ୍ତି ଜାଣିଥିଲେ ଜୋସେଫ ତାଙ୍କର ବାଉଣ୍ଡ୍ରିକୁ ଜାଣିଥିଲେ ମୁଁ ସବୁ କରିପାରିବି ମାତ୍ର ମୋର ମାଲିକ ମୋତେ ବିଶ୍ୱାସ କରିଛନ୍ତି ଆଉ ମୋ ମାଲିକଙ୍କର ସ୍ତ୍ରୀ ସହିତ ଖରାପ କାମ କରି ମୋ ମାଲିକକୁ କେବେ ଧକା ଦେଇପାରିବି କେମିତି କଥା ସେ କହୁଛନ୍ତି ଅନେକ ସମୟରେ ଲୋକମାନେ ନିଜର ମାଲିକ ନିଜର ପ୍ରଭୁଙ୍କୁ ସେମାନେ ଧକା ଦେଇଦିଅନ୍ତି ମାତ୍ର ଜୋସେଫ କହୁଛନ୍ତି ନାହିଁ ଏ ଘର ସବୁ ମୋର ଜିମା ଅଛି କୋଉଠି କ'ଣ କରିବାର କ'ଣ ନାହିଁ ମାତ୍ର ତୁମେ ହଉଛ ତାଙ୍କର ସ୍ତ୍ରୀ ଆଉ ତୁମ ପ୍ରତି ମୁଁ ଏସବୁ କାମ କରିପାରିବି ପଢ଼ ତା ପଛ କଥା ସେ କହୁଛ କି ରୂପ କି ରୂପେ ମୁଁ ଏଡ଼େ ବଡ଼ ଦୁଷ୍ଟତା ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ପ୍ରତି ସମୟରେ ସେ ତାକୁ ଟେମ୍ପ୍ଟେଡ୍ କରୁଛି ତାକୁ ଜିକୁଛି ମାତ୍ର ଜୋସେଫ କହୁଛନ୍ତି ନାହିଁ ମୁଁ କ'ଣ କରିବି ନାହିଁ ଏ କାମ କରିବି ତା ପଛ ପଢ଼ ବସ୍ତ୍ର ଛାଡି ଜବରଦସ୍ତି ଆମେ ଦେଖିପାରୁଛୁ ନା ଅନେକ ସମୟରେ ପୁଅ ପିଲାମାନେ ଝିଅ ପିଲାଙ୍କୁ ଜବରଦସ୍ତି କରିବେ ମାତ୍ର ଏହି ସ୍ଥାନରେ ସେ 44 ର ସ୍ତ୍ରୀ ଜୋସେଫଙ୍କର ସହିତ ଜବରଦସ୍ତି କଲାବେଳେ ଜୋସେଫ ନିଜେ ନିଜର ବସ୍ତ୍ରକୁ ଛାଡି ସେ ଧାଇଁକିନା ସେ କହିଦେବ ଏ ଘରେ ଏବେ କେହି ନାହାନ୍ତି ତୁମେ ଅଛ ଆହୁରି ମୁଁ ଅଛି କିଏ ଦେଖୁନାହାନ୍ତି ସେ ସମୟରେ ଜୋସେଫ କହିଲେ କିଏ ନାହାନ୍ତି ତୁମର ସ୍ୱାମୀ ନାହାନ୍ତି କି ମୋର ମା ବାପା ନାହାନ୍ତି ମାତ୍ର ପରମେଶ୍ୱର ଅଛନ୍ତି ସେ ଦେଖୁଛନ୍ତି ଜୋସେଫ କେମିତି ବ୍ୟକ୍ତି ଥିଲେ ପରମେଶ୍ୱରଙ୍କୁ ଭୟ କରୁଥିଲା ଏଇ ଘଟଣା ଅନୁସାରେ ଯେତେବେଳେ ପଳେଇଲେ କ'ଣ କରାଯାଇଛି ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କ ସ୍ୱାମୀ ପଳା ଆସିଲେ ସ୍ୱାମୀକୁ ଯାଇକିନା 44 ସ୍ତ୍ରୀ କହୁଛି ଜୋସେଫ ଭରଟା ନାହିଁ ଜୋସେଫ ମୋତେ ଜବରଦସ୍ତି କରୁଥିଲା ଦେଖ ତାର ସାର୍ଟ ମଧ୍ୟ ଅଛି ସେଇ ସମୟରେ ଜୋସେଫକୁ କ'ଣ କରାଗଲା ଜୋସେଫ କ'ଣ କାରାଗାରରେ ଗଲା ପ୍ରଭୁଙ୍କ ନିମନ୍ତେ ପବିତ୍ରତା ନିମନ୍ତେ ନିର୍ଦ୍ଦୋଷରେ ସେ କାରାଗାରରେ ଯାଇଛି ଅନେକ ଜଣ ଆଜି ସେଇ ପ୍ରକାର ପ୍ରଭୁଙ୍କ ନିମନ୍ତେ ନିର୍ଦ୍ଦୋଷରେ ସେମାନେ ଦଣ୍ଡ ଭୋଗ କାହିଁକି ସେମାନେ ଦଣ୍ଡ ଭୋଗୁଛନ୍ତି କାରଣ ସେମାନେ କହିଲେ ପ୍ରଭୁ ମୋ ଜୀବନରେ ପ୍ରଥମ ମୁଁ ପ୍ରଭୁଙ୍କର ବିରୁଦ୍ଧରେ ଯାଇପାରିବି ନାହିଁ ପ୍ରଭୁଙ୍କର କଥାକୁ ମୁଁ ଅମାନ୍ୟ କରିପାରିବି ନାହିଁ ଏଥିପାଇଁ ଆଜି ଜୋସେଫ କ'ଣ ଅଛନ୍ତି କାରାଗାରରେ ଅଛନ୍ତି ଆଜି ଅନେକ ଲୋକଙ୍କର ପରିସ୍ଥିତି ଏମିତି କାହିଁକି ହେଇଛି କାରଣ ପ୍ରଭୁଙ୍କୁ ସେମାନେ ମାନିଛନ୍ତି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛନ୍ତି ସେଥିପାଇଁ ସେମାନେ ସେମିତି ହେଇଛନ୍ତି କାହାଣୀ ଏତିକିରେ ଶେଷ ହେଇଗଲା ନାହିଁ ଜୋସେଫକୁ ନେଇକିନା କାରାଗାରରେ ପଶାଇଦେଲେ ମାତ୍ର ଏହି ପ୍ରକାର ଗୋଟେ ସମୟ ଆସିଛି
ସେ ଫାରୋ ରାଜା ଗୋଟେ ସ୍ୱପ୍ନ ଦେଖିଲେ ଆଉ ସେ ସ୍ୱପ୍ନର ଅର୍ଥ କେହି କହିପାରିଲେ ନାହିଁ। ଜୋସେଫ ଯାଇ ସେ ସ୍ୱପ୍ନର ଅର୍ଥ କହିଲା ପରେ ଜୋସେଫ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ। ମିଶର ଦେଶର ପ୍ରଧାନମନ୍ତ୍ରୀ ଯଦି ପଟିପରର ସ୍ତ୍ରୀଙ୍କୁ ଯଦି ହାତ ମିଶାଇଥାନ୍ତେ ତାହେଲେ ପଟିପର ଘରର ମାଲିକ ହେଇଥାନ୍ତେ। ମାତ୍ର ସେ କହିଲେ ମୋ ପାଇଁ ମୋର ପ୍ରଭୁ ପ୍ରଥମ, ସେଥିପାଇଁ ସେ ମିଶର ଦେଶର ପ୍ରଧାନମନ୍ତ୍ରୀ। ଅନେକ ପ୍ରକାର ଦୁଃଖ ପାଇଲେ, ଅନେକ ପ୍ରକାର ସମସ୍ୟା ହେଲା, ଅନେକ ପ୍ରକାର ବିଷୟ ଘଟିଲା, ମାତ୍ର ପ୍ରଭୁ ତାଙ୍କୁ ଉପରକୁ ପ୍ରଭୁ ତାଙ୍କୁ ଉଚ୍ଚରେ ନେଲେ। କାହିଁକି ନେଲେ? ସେ ପରମେଶ୍ୱରଙ୍କୁ। ଅନେକ ସମୟରେ ଆମେ ପ୍ରଭୁଙ୍କୁ ପ୍ରଥମେ ଦେବା ଦ୍ୱାରା ଆମର ଅନେକ କ୍ଷତି ହେଇଥାଏ, ଆମର ଅନେକ ପ୍ରକାର ଅସୁବିଧା ହେଇଥାଏ। ଆଉ ଜୋସେଫଙ୍କ ଜୀବନରେ ଯେ ପ୍ରକାର ହେଲା, ଜୋସେଫ କେମିତି ବିତାଉଥିବ ଜେଲ୍ ଭିତରେ, ପ୍ରଭୁଙ୍କୁ ସେ ଗାଳି କରୁଥିବ, ମୁଁ ତ କିଛି କରିନାହିଁ ପ୍ରଭୁ, ତୁମେ ଯଦି ପ୍ରକୃତରେ ଅଛ ତାହେଲେ ମୁଁ କାହିଁକି ଜେଲ୍ରେ ଅଛ, ଏମିତି କହିଥିବ ସେ। ଖାଲି ଗୋଟେ କଥା ଲେଖାଯାଉଛି, ପଟିଫର ଘରେ ମଧ୍ୟ ପ୍ରଭୁ ଜୋସେଫଙ୍କର ସାଙ୍ଗରେ ଥିଲେ, ଜେଲ୍ ଭିତରେ ମଧ୍ୟ ପ୍ରଭୁ ଜୋସେଫଙ୍କର ସାଙ୍ଗରେ ଥିଲେ। ଏ ସବୁ ପ୍ରଭୁ ଦେଖୁଛୁ, ଯଦି ପ୍ରଭୁଙ୍କୁ ଆମେ ପ୍ରଥମରେ ଦେବା ପ୍ରଭୁ ଆମକୁ ଉପରକୁ ଉଠେଇବେ, ଉପରକୁ ଉଠେଇବେ, ଉପରକୁ ସେ ଆମକୁ ନିଶ୍ଚୟ ଉଠେଇବେ। ମୁଁ ଆଉ ଗୋଟେ ଯୁବା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦାନିଏଲ କାଢ଼ ଏତେ ଜ୍ୱଳନ୍ତ ଉଦାହରଣ ଗୁଡ଼ିକ ଆମମାନଙ୍କ ସମ୍ମୁଖରେ ରହିଛି, ପ୍ରଭୁ ରଖିଛନ୍ତି। ଜୋସେଫଙ୍କର ଜୀବନରେ କ'ଣ ଥିଲା? ଜୋସେଫଙ୍କ ପାଖରେ ନିଜ ପରିବାର ନଥିଲା, ଜୋସେଫଙ୍କ ପାଖରେ ମଣ୍ଡଳୀ ନଥିଲା, ଜୋସେଫଙ୍କ ପାଖରେ କିଛି ଉଦାହରଣ ନଥିଲା, ହେଲେ ମଧ୍ୟ ଜୋସେଫ ସେ ପ୍ରଭୁଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଇଛି। ଆଉ ସେହି ପ୍ରକାର ମିଶର ଦେଶ ପରି ଜାଗାରେ ପ୍ରଭୁ ତାଙ୍କୁ ଉଠେଇଲେ। ଏକ ଅଧ୍ୟାୟ କାଢ଼ନ୍ତୁ, ଏଇ ଜାଗାରେ ଦାନିଏଲ ସେ ମନରେ ସ୍ଥିର କରୁଛନ୍ତି, ମୁଁ କଣ କରିବି ନାହିଁ, ରାଜାଙ୍କର ଆହାର୍ଯ୍ୟ ଦ୍ରବ୍ୟ ବୋଲେ ରାଜା ଯୋଉ ଖାଇବାଟା ଦେବେ, ଲୋକଙ୍କର କଣ ଇଚ୍ଛା, ରାଜାଙ୍କର ଖାଇବାଟା ସମସ୍ତେ ଅପେକ୍ଷା କରି ଜଗିଛନ୍ତି। ଆମେ ଫାଇଭ ଷ୍ଟାର ହୋଟେଲରେ ରୟାଲ ଫୁଡ୍ ଏଇ ପ୍ରକାର ଭଲ ଭଲ ଖାନା ସେମାନେ ଖାଇବା ପାଇଁ ଜଗି ବସିଛନ୍ତି, ମାତ୍ର ଦାନିଏଲ କହିଲେ ମୁଁ ରାଜାଙ୍କର ଖାଦ୍ୟ ଖାଇଲି। କାହିଁ କହୁଛନ୍ତି? ରାଜା ଯେତେବେଳେ ତାଙ୍କର ମାଂସ କରାଯାଏ ସେମାନେ ମନ୍ଦିରରେ ବଳି ଦେବା ମାଂସ ରୋଷେଇ, ରାଜା ଯେତେବେଳେ ମାଂସ କରାଯାଏ ବାଇବଲରେ ଲେବି ପୁସ୍ତକରେ ଯେଉଁ ଯେଉଁ ବିଷୟ ଲେଖା ହେଇଛି, ଏଇ ପଶୁ ଖାଇବ ସେ ପଶୁ ଖାଇବ ନାହିଁ, କିଏ ପାକୁଳି କରୁଥିବା ପଶୁ ଖାଇବ, ଖୁରା ବିଭକ୍ତ ହେଇଥିବା ପଶୁ ଖାଇବ, ଏମିତି କଥା ପ୍ରଭୁ ଲେଖିକିନା ଦେଇଛନ୍ତି। ମାତ୍ର ଏ ବିଜାତି ଲୋକମାନେ ସେ ସବୁ ପ୍ରକାର ମାଂସ ଖାଇବେ, ସେ ସବୁ ପ୍ରକାର ଦ୍ରାକ୍ଷାରସ ପିଇବେ, ସେଇ ଯେତେବେଳେ ଦିଆଯାଉଛି ସମସ୍ତେ ଖୁସିରେ ଆନନ୍ଦରେ ଖାଇଲା ବେଳେ ଇଏ କହୁଛନ୍ତି, ମୋ ପାଇଁ ଖାଦ୍ୟ ବଡ଼ କଥା ନାହିଁ, ମୋ ପାଇଁ ମୋ ପରମେଶ୍ୱରଙ୍କ ବାକ୍ୟ ବଡ଼ କଥା। ପରମେଶ୍ୱରଙ୍କ ନିମନ୍ତେ ସେ ଠିଆ ହେଉଛନ୍ତି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତି। ଯେ ପ୍ରକାର ଜୋସେଫ ମିଶର ଦେଶରେ ଦାସତ୍ୱ ଅବସ୍ଥାରେ ଥିଲେ, ଦାନିଏଲ ମଧ୍ୟ ବାବିଲୋନରେ ଦାସତ୍ୱ ଅବସ୍ଥାରେ ଥିଲେ, ଜୋସେଫ ମିଶର ଦେଶରେ ପ୍ରଭୁଙ୍କ ପାଇଁ ଠିଆ ହେଲେ, ଦାନିଏଲ ବାବିଲୋନରେ ସେ ପ୍ରଭୁଙ୍କ ପାଇଁ ଠିଆ ହେଉଛନ୍ତି। ସେ କହୁଛନ୍ତି ନାହିଁ ମୁଁ ଖାଇବିନି, ମୁଁ
ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବେ ନାହିଁ। ଅନେକ ସମୟରେ ଆମେ ଗୋଟେ ମିଟିଂ ଆମେ ଯାଇଥିଲୁ, ସେମାନେ ଡିସ୍କସନ୍ ହେଉଥିଲା ଯେ ଝିଅ ପିଲାମାନେ ନିଜର ମସ୍ତକରେ ଟୁପା ଲଗେଇବାର କି। ପାଷ୍ଟର ମାନେ କହିଲେ ଏ ଛୋଟିଆ ଛୋଟିଆ କଥା ଗୁଡ଼ିକକୁ ଧରି ବସିଲେ ହେବ ନାହିଁ, ଲଗାନ୍ତୁ, ଏଇଟା କି ବଡ଼ କଥା ଏଇଟା। ମାତ୍ର ଦାନିଏଲ ବଡ଼ ବିଷୟକୁ ଧରି ନାହାନ୍ତି, ଛୋଟ ବିଷୟ। ବଡ଼ ବଡ଼ ଆଜ୍ଞାକୁ ଲୋକମାନେ ଧରିବେ, ଛୋଟ ଛୋଟ ଆଜ୍ଞା ଗୁଡ଼ିକକୁ ଲୋକମାନେ ଛାଡ଼ିଦେବେ। ମାତ୍ର ଦାନିଏଲ ଛୋଟ ବିଷୟ, ସେ ବ୍ୟବିଚାର କଥାକୁ ଭାବରେ, ମୂର୍ତ୍ତି ପୂଜା କଥାକୁ ଭାବରେ, ଖାଇବା କଥା ଟିକେ ଟିକେ ଖାଇଦେଲେ କ'ଣ ହେଲା, ଆଉ ପ୍ରଭୁଙ୍କୁ କହିଦେବ ସରି ପ୍ରଭୁ ମୁଁ ଖାଇଦେଲି ବୋଲିକି କହିଦେବ ଗଲା ପରେ। ମାତ୍ର ଦାନିଏଲ ସେ ଡିସାଇଡ଼ କରୁଛନ୍ତି, ମୋର ଜୀବନରେ ମୁଁ ପ୍ରଭୁଙ୍କୁ ପ୍ରଥମ, ମୋର ଜୀବନରେ ମୁଁ ପ୍ରଭୁଙ୍କୁ ରଖିବି କରୁଛନ୍ତି। କ'ଣ କରାଗଲା ପଛ ପଦ ଗୁଡ଼ିକରେ ଆମେ ଦେଖିଲେ ଆମେ ଜାଣିପାରିବୁ। ଅଠର ପଦରୁ ତାଙ୍କ ଛାମୁରେ ଯେତିକି ଜଣ ଥିଲେ ସେମାନେ କ'ଣ ଖାଉଥିଲେ, ମାଂସ ଖାଉଥିଲେ, ଦ୍ରାକ୍ଷାରସ ପିଉଥିଲେ। ଆମେ ଅନେକ ସମୟରେ ଗାଁ ଗହଳି ଲୋକମାନେ ଆମେ ଭାବୁ ଟାଉନ୍ ଲୋକମାନେ ଏତେ ହୃଷ୍ଟପୃଷ୍ଟ କାହିଁକି, ଏତେ ଜ୍ଞାନୀ କାହିଁକି, କାହିଁକି ତାଙ୍କର ଖାଇବାଟା ବହୁତ ଭଲ। ମାତ୍ର ଦାନିଏଲ ଏଠି ପ୍ରୁଫ୍ କରୁଛନ୍ତି ଖାଇବାଟାରେ ଜ୍ଞାନ ନାହିଁ, ଜ୍ଞାନ କୋଠି ସଦା ପ୍ରଭୁଙ୍କୁ ଭୟ କଲେ ପ୍ରଭୁ ଜ୍ଞାନ ଦେବେ, ତାଙ୍କର ବାକ୍ୟକୁ ମାନିଲେ ପ୍ରଭୁ ଜ୍ଞାନ ଦେବେ, ଏଇଟା ସେ ପ୍ରମାଣ ସିଦ୍ଧ କରୁଛନ୍ତି। ଆମେ ଦେଖୁଛୁ ଯେଉଁମାନେ ନିଜ ଜୀବନରେ ପ୍ରଭୁଙ୍କୁ ପ୍ରଥମରେ ରଖିଛନ୍ତି ପ୍ରଭୁ ସେମାନଙ୍କୁ ଉଠେଇଛନ୍ତି। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦୃଷ୍ଟାନ୍ତ ଦେବି, ଉଦାହରଣ କହିବି, ତା ପଛରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ମୋ ସହିତ ଆପଣମାନେ ପ୍ରଥମ ରାଜାବଳୀ ପୁସ୍ତକ ଫିଟେଇବେ, ସତର ଅଧ୍ୟାୟ। ବାକ୍ୟ ଏଠି ପ୍ରସ୍ତୁତ ହେଇ ଆସିନଥିଲି, ଏଠି ପ୍ରାର୍ଥନା କରୁ କରୁ ଏ ବାକ୍ୟ ମୋ ନିକଟକୁ ଆସିଲା, ମୁଁ ପ୍ରଚାର କରୁଛି, ଆପଣ ଶୁଣନ୍ତୁ। ସତର ଏକରୁ ପଢ଼ନ୍ତୁ, ଭଲ ଆଉ ପଢ ରାଜା। ସେ ଗୋଟେ ବିଜାତି ସ୍ତ୍ରୀକୁ ବାହା ହେଇକିନା ସେ କ'ଣ କରିଛି, ପୁରାପୁରି ଦେଶରେ ମୂର୍ତ୍ତି ପୂଜା କରିଦେଇଛନ୍ତି, ପ୍ରଭୁଙ୍କର ମନ୍ଦିର ଗୁଡ଼ିକକୁ ବନ୍ଦ କରି ବାଲର ମନ୍ଦିର ଗୁଡ଼ିକ, ଯୋଗ୍ୟ ବେଦୀ ଗୁଡ଼ିକ ଯେତେବେଳେ ଷ୍ଟାର୍ଟ ହେଇଯାଇଛି, ସେତେବେଳେ ପ୍ରଭୁ କହିଲେ ଏଲିୟକୁ, ତୁମେ ଯାଅ ଆହାବକୁ ଯାଇକି ତୁମେ କହିଦିଅ ଯେ ଏଇ ତିନି ବର୍ଷ ଛଅ ମାସ ଦେଶରେ ଆଉ ବର୍ଷା ହେବ ନାହିଁ। ତୁମେ ଯେଉଁ ସ୍ତ୍ରୀ ଆଣିଛ ଜିଜେବେଲକୁ, ସେ ଯେଉଁ ବାଲ ଦେବତାକୁ ସେବା କରୁଛି, ଯଦି ସେ ପାରୁଛି ବାଲ ଦେବତାକୁ କହିକି ସେ ବର୍ଷା କରାଉ, ସେଇ ଚ୍ୟାଲେଞ୍ଜ ଦେଇକିନା ପ୍ରଭୁ ଏଲିୟକୁ ପଠେଇଲେ। ଏଲିୟ ଯାଇକିନା ଆହାବ ରାଜା ସମ୍ମୁଖରେ ଠିଆ ହୋଇ ଚ୍ୟାଲେଞ୍ଜ କରି କହୁଛନ୍ତି, ରାଜା ମୋର କଥା ଅନୁସାରେ ହେବ, ତିନି ବର୍ଷ ଛଅ ମାସ ବର୍ଷା ହେବ ନାହିଁ। ପୁରା ଚ୍ୟାଲେଞ୍ଜର କଥା ସେତେବେଳେ କହିଲେ, କହିଲା ପରେ ପ୍ରଭୁ କ'ଣ କହିଲେ, ଦୁଇ ପଦରୁ ପଢ଼ିବା ଆମେ। ଏକଥା କହିଲା ପରେ ରାଜା କ'ଣ କରିବ, ରାଜା ମାରିବ ଆଉ। ସେଥିପାଇଁ ରାଜାଙ୍କ ସମ୍ମୁଖରେ ତୁମେ ଯାଅ, କୋଉଠି ଯାଅ, ତୁମେ କରିତ ନଦୀ ନିକଟରେ ଆପଣାକୁ ଲୁଚାଅ, ତୁମେ ଲୁଚେଇକିନା ସେ ପାଖରେ ରଖ, ନିଜେ ରୁହ। ତା ପଛେ ଲୁଚେଇଲା ପରେ, ଏବେ ଗୋଟେ ଗୁମ୍ଫା ଭିତରେ, ଗୋଟେ ନଦୀ ଭିତରେ ଲୁଚେଇଲା ପରେ ପ୍ରୋବ୍ଲେମ କ'ଣ, ଖାଇବାଟା ପ୍ରୋବ୍ଲେମ, କୋଉଠିରୁ ଖାଇବାଟା ଆସିବ। ତୁମେ ତ ପ୍ରଭୁଙ୍କ ବିଷୟରେ ଏମିତି କହିଦେଲ, ପ୍ରଭୁ କହିଲେ ତୁମେ ଲୁଚାଅ, ଏବେ ଲୁଚେ ଖାଇବାଟା କୋଉଠି, ତା ପଚାରୁନାହାନ୍ତି ପ୍ରଭୁ କ'ଣ କହୁଛନ୍ତି। ତିନି ଚାରି ପଦରୁ ଦେଖନ୍ତୁ, କାଉମାନଙ୍କୁ ସେ କ'ଣ କରିଛନ୍ତି, କାଉମାନେ ପ୍ରଭୁଙ୍କର ଆଜ୍ଞା ମାନିବେ କି,
काउ माने केंती काउ माने जिकी काउ ना देवा काउ माने आज ही जाए को गोटे काउ को देखी छो की जे नाही जा हो मैं बसी दिली आरे का रोटी गोटे आनी के ना हमर घरे काउ देला बोली खाली सुनी छु ए चोरी खाऊ काउ माने जुरी खाऊ काउ मात्र सिटी से कहउचंती एलियो तुमे जाई निजो को तुमे कौन करो करित नदी निकट रु जाओ आउरी तुमे कौन करबो करित नदी रु पीबो आउरी तुम खाइबाडा किए देबे काउ माने आनी के ना काई काउ मान देबे कारण तुमे मो पाई ठिया आइछ मो पाई तुमे राजा को सम्मुख करे घोषणा करिछ मते तुमे प्रथम स्थान देइछ सेदी पाई मु तुमको कहउछि तुमे करित नदी निकट रु जाओ काउ कौन आनी के देबे बोल लिखा आइछ पांच पद पढ़ो कौन प्राण दे साधा ना आईस प्रातः काल रे बोले सकाळे रोटी आउरी सुंगु थिबो कि नहीं से काओ ते चाकरी को कोची कि नहीं प्रातः काल रे रोटी आणुची आउरी संध्या काल रे मध्य रोटी आउरी मांस कि बढ़िया नहीं कि एलियो पूरा आईस खाई खाई बिजार मत दिजे कि भयंकर परमेश्वर कुटरो आणुतिले काओ माने कह देबो मधे काटा चोरी आणुते प्रभुंकर मधे ओडे किचन अछि जानन दो जारे तां घर चोरी कि नाण बोली काहु काहु पठाय दे जणे प्रभुंकर दास कहु दिले जे जो समय रे खाइबा पीबाटा वर्षा बंद हेतिबो का घरे खाइबाटा थिबो राजा घरे खाइबाटा थिबो आउ ए काहु जे राजा घरु चोरी आनी किना एलियंगु देउथि नाही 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 परमेश्वर तांकर लोक मानु पाई गोटे किचन रखे इस्राएल लोक को 40 वर्ष जाए प्रांतर रे मन्ना खाइबा पाई से दे छथि बोले केड़े बड़ किचन तांकर अछि बुझंतु गोटे मधे इस्राएल लोक 40 वर्ष जाए भोकरे मरी नाहंती आमे मधे भोकरे मरी माने काहे कि मरीबा नाही आमे प्रभुंकर राज्य धार्मिकता पाठन करछु जो माने प्रभुंकर राज्य धार्मिकता अन्वेषण करिवे प्रभु सेमान को जगेबे ए प्रॉमिस से प्रभु सेमान को करिछ ता पछे कोन हैला सुनंत हां पढ़ो देखो धीरे धीरे कोन हे जाउ छी काउ मधे खाइबा डाणाडा बंद कर दउ छी और पानी मधे कोन हे जाउ छी सुखी जाउ छी मात्र एलियंकर खाइबाटा अभाव हेबो नै एइटा मु कहबा पाइन चाहे जे प्रकार जोसेफ प्रभु को प्रथम स्थान देले जे प्रकार दानियल प्रभु को प्रथम स्थान देले आ जो प्रकार एलियो प्रभु को प्रथम स्थान देले जे आजि मु हम चर्चे प्रचार कला कहउथिनि जे जो काउ एलियंक पाए रोटी ओ मांस आणु देले आजि से काउ अछन दिन मरि गले मरि जाइछ मात्र से काउ को पठेबा परमेश्वर आजे बंची छ से जगेबे से आमे से काउ को जगिनु आमे तांकु आमे जगी छु आमे तांकु आमे देखु छु सेति पई मु कहिबार उद्देश्य एटा जे आमे एई समय रे मध्य एई प्रकार खराब परिस्थिति रे मध्य एई प्रकार अभाव परिस्थिति रे मध्य आमे गोटे काम करिवार अछि तांकर राज्य आ धार्मिकता को आमे प्रथम स्थान देबा ताहेले आमे कौन खाइबु कौन पीबु कौन पिंजिबु ए सब किए खोजी बोलंती इले जाको विजाति माने खोजी बोलंती जा पाखरे परमेश्वर नाहंती जो माने पत्थर मान को सेवा करछंती मात्र हम मान को जने परमेश्वर छंती आ हम कौन दरकार आमे न कहिबा पूर्वरु से जानि छ सेति पाई आमे ए समय रे प्रभु को आमे प्रथम प्रभुंकर राज्य और धार्मिकता अन्वेषण कर कहले प्रभु आम समस्त आसंतु आम प्रार्थना करिया प्रभु आम को सहाय करंतु ए प्रकार समय रे दुनिया लोक मान को निकट हाहाकार मचिछि आमे केमिति चलिबु आमे